ନୀଳଗିରିବାସୀଙ୍କ ପାଇଁ 2023ର ନୂଆ ବର୍ଷ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ପ୍ରତୀକ ହେବ। ଆମେ ମହାପ୍ରଭୁଙ୍କ ନିକଟରେ ନିଶ୍ଚିତ ଭାବେ ପ୍ରାର୍ଥନା କରିବୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଏଇଟା ଗୋଟେ ସୁଫଳର ପରିଚୟ ସୃଷ୍ଟି କରିବ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ, ଏ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁଖ ସମୃଦ୍ଧ ବର୍ଷ ହେଉ, ସମସ୍ତଙ୍କ ପାଇଁ ଶୁଭକାମନା ଭରିଦେଉ, ସମସ୍ତଙ୍କ ଉନ୍ନତି ହେଉ, ସମସ୍ତଙ୍କ ପାଇଁ ପ୍ରଗତି ସାଧନ ହେଉ। ଏହା ହିଁ 2023ର ଏଇ ଯେଉଁ ନୂଆ ବର୍ଷ ପାଇଁ ଆମର କାମନା।